ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଗୋଟେ ନ୍ୟୁଜ୍ରେ ଶୁଣିକି ଏ ଭିଡ଼ିଓଟା କରିବାକୁ ମୋର ଇଚ୍ଛା ହେଲା। ଦେଖନ୍ତୁ ବନ୍ଧୁମାନେ, ସବୁ ଗୋ ଚାଲାଣ ହଉଛି। ପଠାଣ ମାନେ ନଉଛନ୍ତି ଗାଈକି, କାଟିକି ତାକୁ ବିକୁଛନ୍ତି। ତ ଏଥିପାଇଁ ଦାୟୀ କିଏ? ଆମେ ନିଜେ ଚିନ୍ତା କରିବା ଦରକାର, ଏଥିପାଇଁ ଦାୟୀ କିଏ? ଆମେ ସରକାରଙ୍କୁ ଦାୟୀ କରୁଛେ, ଗାଡ଼ି ବୋଝେଇ, ଗୋରୁ ବୋଝେଇ ଟ୍ରକକୁ ଅଟକଉଛେ, ତାଙ୍କୁ ବାଡ଼ା ମାରା କରୁଛ, ଜୀବନକୁ ବାଜି ଲଗେଇକି ଟ୍ରକ୍। ଏବେ ଏବେ ତ ଗୋଟେ ନ୍ୟୁଜ୍ ଦେଖିଲି, ଗୋଟେ ପିଲା ଉପରେ ଟ୍ରକ୍ ଚଢ଼େଇ ଦେଲେ ସେମାନେ ସେମାନେ ତ ଏସବୁ ପାଇଁ ଦାୟୀ କିଏ? ମୁଁ ଭାବୁଛି ଏସବୁ ପାଇଁ ଆମେ ନିଜେ ହିଁ ଦାୟୀ। କାହିଁକି ନା ଆମେ ଗୋରୁଟା ବିକୁଛି କିଏ? ପଠାଣ ମାନେ ତ ଗାଈ ଗୋରୁ ରଖୁନାହାନ୍ତି, ଆମେ ହିନ୍ଦୁ ମାନେ ଗାଈ ଗୋରୁଙ୍କୁ ରଖୁଛେ। ତ ଆମେ ସିନା ବିକିଲେ ସେମାନେ ନଉଛନ୍ତି କାଟିକି ବିକିବା ପାଇଁ। ସବୁଠୁ ସ୍ୱାର୍ଥପର ହେଲା ଆମେ ମଣିଷ ମାନେ। ଗୋଟେ ଗାଈକି ରଖୁଛେ, ସେ ଜୀବନ ସାରା କ୍ଷୀର ଦଉଛି, ଜୀବନ ସାରା ଆମ ଘରର ବି ତେଲ ଲୁଣ ଖର୍ଚ୍ଚ ଚଳେଇ ଦଉଛି ଗୋଟେ ଗାଈ ରଖିଲେ। ତ ଯଦି ଗୋଟେ ଗାଈଠୁ ଆମେ ଏତେ ସୁବିଧା ଜୀବନ ସାରା ପାଇଲେ, ଆମେ ତାକୁ ଯଦି ସେ କ୍ଷୀର ନଦେଲା, ଅନ୍ତତଃ ସେ ଗୋବର ତ ଦଉଛି, ତାକୁ ଆମେ ପୋଷି ପାରିବାନି? ଲାଷ୍ଟକୁ ନିଜ ସ୍ୱାର୍ଥ ପାଇଁ ଆମେ କିଛି ଟଙ୍କା ପାଇଁ ସେ ଗାଈଟାକୁ ଆମେ ବିକି ଦଉଛେ ପଠାଣ ହାତରେ। ତ ସେମାନଙ୍କର ଭୁଲ ନା ଆମର ଭୁଲ, ଏଇଟା ଆମେ ଚିନ୍ତା କରିବା। ଆମେ ନିଜେ ଯଦି, ପ୍ରତ୍ୟେକ ହିନ୍ଦୁ ଯଦି ସଚେତନ ହୁଅନ୍ତେ ଗୋମାତାଙ୍କ ବିଷୟରେ, ଗୋ ସୁରକ୍ଷା ଆଇନ ସରକାର କଣ କରିପାରିବେ? ଆମେ ତ ବିକିଲେ ସରକାର ନଉ, ପଠାଣ ମାନେ ନଉଛନ୍ତି। ତେଣୁକରି ଆମେ ଯଦି ନ ବିକନ୍ତେ, ତାହେଲେ ସେମାନେ ନିଅନ୍ତେ କାହିଁକି? ଆମେ ପ୍ରତ୍ୟେକ ହିନ୍ଦୁ ନାଗରିକ ଯଦି ସଚେତନ ହେଇପାରିବା, ଗୋମାତାର ସୁରକ୍ଷା ନିଶ୍ଚିତ ହେଇପାରିବ। ତ ମୋ ଚିନ୍ତାଧାରାଟି କେମିତି ଲାଗିଲା, ଆପଣମାନଙ୍କୁ ଜଣେଇବେ। ଆଉ ଏ ଭିଡ଼ିଓଟି ସମସ୍ତଙ୍କ ପାଖରୁ ପହଞ୍ଚେଇବେ, ଯେମିତି ସମସ୍ତେ ହିନ୍ଦୁ ସଚେତନ ହେବେ ଗୋମାତାର ସୁରକ୍ଷା ପାଇଁ। ରହିଲି, ନମସ୍କାର।